ଲକ୍ଷ୍ୟ ପୂରଣରୁ ଅନେକ ଦୂରରେ ଯୋଜନା। ଅନେକ ସ୍କୁଲରେ ମଧ୍ୟାହ୍ନ ଭୋଜନ ଯୋଜନା ଫେଲ। ପିଲାଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ। ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ପାଉଛି। ମଧ୍ୟାହ୍ନ ଭୋଜନ ପାଇଁ ହୋଇଥିବା ଖର୍ଚ୍ଚ ମିଳୁନି। ଦୀର୍ଘ ଚାରି ମାସ ଧରି ମଧ୍ୟାହ୍ନ ଭୋଜନ ପାଇଁ ହୋଇଥିବା ଖର୍ଚ୍ଚ ମିଳୁନି, ଏପରି ଅଭିଯୋଗ କରିଛନ୍ତି ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ। ଫଳସ୍ୱରୂପ ପୁଷ୍ଟିକର ଖାଦ୍ୟ ବଦଳରେ ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ପିଲାଙ୍କୁ ନିମ୍ନମାନର ଖାଦ୍ୟ ପରଷାଯାଉଛି। ବଜାରରେ ଅଣ୍ଡା ସମେତ ପିଆଜ, ଡାଲି, ମସଲା ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଗୋଟିଏ ଅଣ୍ଡା ପିଛା 5 ଟଙ୍କା ଦେଉଥିବାରୁ ପିଲାଙ୍କୁ ଉଚିତ ପରିମାଣରେ ଖାଦ୍ୟ ଯୋଗାଇବା ସମ୍ଭବ ହୋଇପାରୁନି। ମଧ୍ୟାହ୍ନ ଭୋଜନ ପ୍ରଥମ ଥର ସରକାର ନୀତି ନିୟମ ଅନୁଯାୟୀ ଠିକ୍ ଚାଲିଥିଲା। ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି ହେଲା, ଏକ ତ ଗ୍ୟାସ୍ ଯାହା ରେଟ୍ ଥିଲା ବର୍ତ୍ତମାନ 1100, ତାପରେ ବର୍ତ୍ତମାନ ଅଣ୍ଡା 5 ଟଙ୍କାରେ ଦେଉଥିଲେ, ବର୍ତ୍ତମାନ 6.50 କିଣା ପଡ଼ୁଛି। ତେଲ ରେଟ୍ ବଢ଼ିଛି, ଡାଲି ରେଟ୍ ବଢ଼ିଛି, କାଠ ରେଟ୍ ବଢ଼ିଛି, ପରିବେଶ ପରିସ୍ଥିତିକି ଖାପ ଖାଇ ଚଳିବା ପାଇଁ ହେଲେ ବହୁ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଛି। ମଧ୍ୟାହ୍ନ ଭୋଜନର ପୂର୍ଣ୍ଣ ମୂଲ୍ୟାଙ୍କନ କରି ସରକାର ଯଦି ତା ପାଇଁ ନୀତି ନିୟମ ନିଷ୍ପତ୍ତି ତିଆରି କରନ୍ତି, ତାହେଲେ ବିଦ୍ୟାଳୟଗୁଡ଼ିକ ଠିକ୍ ମଧ୍ୟାହ୍ନ ଭୋଜନ ପରିଚାଳନା କରିବାକୁ ସୁବିଧା ହୁଅନ୍ତା। ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ପିଲାମାନଙ୍କୁ ଯେଉଁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ଯେଉଁ ଯୋଜନା କରିଥିଲେ ବା ପିଲାମାନେ ଆଗ୍ରହ ପ୍ରକାଶ କରୁଥିଲେ ବିଦ୍ୟାଳୟକୁ ଆସିବା ପାଇଁ, ସେ ଯୋଜନାଟାକୁ ଠିକ୍ରେ ସରକାର ଚାଲୁ ରଖନ୍ତୁ ଏବଂ ଆମର ସ୍କୁଲମାନଙ୍କୁ ମଧ୍ୟାହ୍ନ ଭୋଜନ ଟଙ୍କା ବା ଯାହା ବି ଯୋଗାଉଛନ୍ତି ସରକାର ଠିକ୍ ରୂପରେ ଯୋଗାନ୍ତୁ, ଯାହାଫଳରେ ଆମ ପିଲା ଉପକୃତ ହେବେ ଏବଂ ଆସିବା ପାଇଁ ସ୍କୁଲକୁ ଆଗ୍ରହ ପ୍ରକାଶ କରିବେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପିଛା 5.90 ଦିଆଯାଉଥିବା ବେଳେ ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ମୁଣ୍ଡ ପିଛା 8.82 ପ୍ରଦାନ କରାଯାଉଛି। ଏପଟେ ମଧ୍ୟାହ୍ନ ଭୋଜନ ଚାଉଳରେ ମଧ୍ୟ ବସ୍ତା ପିଛା ଚାଉଳ ଓଜନ କମୁଛି। ଅଧିକାଂଶ ବିଦ୍ୟାଳୟରେ ବିଶୁଦ୍ଧ ପାନୀୟ ଜଳ ଓ ରୋଷେଇ ଶାଳର ଅଭାବ ରହିଛି। ଏସବୁ ପ୍ରତି ପ୍ରଶାସନ ଗୁରୁତ୍ୱ ଦେବାକୁ ଅଭିଭାବକ ଦାବି କରୁଛନ୍ତି। କହିଲେ କହୁଛନ୍ତି ନାଇଁ ପେମେଣ୍ଟ ମିଳିଲେ ଆମ ଉପରୁ ଏମିତି ଚାଲିଛି ଆଉ। ହଁ, ଆଗ ପେ ତ ଏବେ ରେଟ୍ ବଢ଼ିଛି, ଆଗେ ଅଣ୍ଡା 5 ଟଙ୍କା ଥିଲା, ଏବେ 6 ଟଙ୍କା ହେଲାଣି, ସେଇ ଅନୁସାରେ ପେମେଣ୍ଟ ତାଙ୍କର ଆସୁନି, ସେଥିପାଇଁ ଦେଇପାରୁନାହାନ୍ତି ବୋଧେ ଏମିତି ଆଉ। ରୋଷେଇ କାଠରେ କରୁଛୁ, ଆଗେ ତ ଗ୍ୟାସ୍ ଆସୁଥିଲା, ଏବେ ଗ୍ୟାସ୍ ରେଟ୍ ହେଇଗଲା, ଗ୍ୟାସ୍ ଆସୁନି, କାଠରେ ଆମେ ହଇରାଣ ରାନ୍ଧୁଛୁ ଧୂଆଁ ଫୁଆଁରେ। ଆଉ ଆଜ୍ଞା, ଆମର ଟିକେ ଆଉ ଟିକେ ଦରମା ଟିକେ ହେଲେ ଭଲ ଖୁସି ହେବ, ଆମେ ଆଉ ଏତିକି ଦରମା ଆମକୁ ଆଉ ପୋଷଉନି ଆଉ। ମଧ୍ୟାହ୍ନ ଭୋଜନ ଅର୍ଥ ପରିମାଣ ବୃଦ୍ଧି ସହ ସ୍କୁଲରେ ପାନୀୟ ଜଳ ବ୍ୟବସ୍ଥା, ଆଧୁନିକ ରୋଷେଇ ଶାଳର ଆବଶ୍ୟକତା ରହିଛି। ମୂଳ ସମସ୍ୟା ପ୍ରତି ଦୃଷ୍ଟି ନଦେଇ କେବଳ ଯୋଜନା କାର୍ଯ୍ୟକାରୀ କଲେ ଉଦ୍ଦେଶ୍ୟ ପୂରଣରେ ବାଧକର ସୃଷ୍ଟି ହେବା ସ୍ୱାଭାବିକ ବୋଲି ଅଭିଭାବକ ମତ ରଖିଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।